ଆଜ୍ଞା ମୋ ନାଁ ଭୀମସେନ ଦଳେଇ ଗ୍ରାମ କର୍ପୂରଣ ଗାଁ ଯାହା ଋତୁ ଅନୁସାରେ ଚାଷବାସ କରୁଥିଲି ମାନେ ଧାନ ସମୟରେ ଧାନ ମାଣ୍ଡିଆ ସମୟରେ ମାଣ୍ଡିଆ ମୁଗ ସମୟରେ ମୁଗ ବାଇଗଣ ସବୁ ଲାଗୁଥିଲା ସେଥିରେ ବହୁତ କ୍ଷତି ବି ସହୁଥିଲି ଆଉ ଆମର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ବିଷୟରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ଜାଗା ଆମର ଥିଲା ଆଜ୍ଞା ଏଥିରେ କିଛି ବି ହେଉନଥିଲା ସେ ଜିନିଷଟାକୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲୁ ଗୋଟେ କମ୍ପାନୀ ଯିଏକି ଏସ୍ଓଡ଼ି ଫାର୍ମା ଭୁବନେଶ୍ୱର ପ୍ରଧାନମନ୍ତ୍ରୀଙ୍କ ମତ୍ସ୍ୟ ସମ୍ପଦ ଯୋଜନାକୁ କିପରି ଆଗକୁ ନେଇପାରିବେ ଚାଷୀମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇ ପାରିବେ ଆଉ ଚାଷୀମାନେ କିପରି ଲାଭବାନ ହୋଇପାରିବେ ସେ ଜିନିଷକୁ ଆଖି ଆଗରେ ରଖି ଆମର କମ୍ପାନୀ ଓନର ଶିବନାରାୟଣ ପରିଡ଼ା ଯିଏକି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ଆସି ଆମ ଆସ୍କା ବ୍ଲକରେ ପ୍ରଥମ ଥର ମୁଁ ଆଜ୍ଞା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ 25 ଲକ୍ଷ ଟଙ୍କାର ମଧ୍ୟମ ଧରଣର 3,75,000 ଲିଟର ବିଶିଷ୍ଟ 3 ଟ୍ୟାଙ୍କ କରିଛି ଆଜ୍ଞା ସେଥିରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ସହାୟତା ମୋତେ 15 ଲକ୍ଷ ଟଙ୍କା ମିଳିଛି ଯେଉଁଥିରେ କି ଆଜ୍ଞା ମୁଁ ମୋ ପରିବାର ପୋଷଣ ସହିତ ଆଉ 5 ଜଣ କାମ ଦେଇପାରୁଛି ଏଠି 5ଟା ପରିବାର ବଞ୍ଚୁଛନ୍ତି ସମସ୍ତେ ଉନ୍ନତି ହେଉଛନ୍ତି ଆଉ କିଛି ଶିଖିବା ପାଇଁ ବି ମିଳିଲା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମାନେ ଯେଉଁ ସଂସ୍ଥା ଗୁଡ଼ାକ ସେମାନେ ବାହାର କରିଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ଲାଗୁଛି ଆଜ୍ଞା ମାନେ ଯେଉଁଥିପାଇଁ କି ଫାର୍ମ ସାର୍ ଆପଣ ତ ଫାର୍ମ ସେଟଅପ୍ ଦେଖିଲେ କେଉଁ ଉପକାର ହୋଇଛି ଏଇଟା ସବୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ନା ଆଜ୍ଞା କୌଣସି ପ୍ରକାର ଅସୁବିଧା ନାହିଁ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛି ଆଜ୍ଞା କଷ୍ଟ ସହିକି ମଧ୍ୟ ଆଜି ଯେତେବେଳେ ଯୋଜନା ଗୁଡ଼ାକ ବାହାରୁଛି ଯୋଜନାର ସମସ୍ତଙ୍କୁ କୁହାଯାଉଛି ସମସ୍ତ ପ୍ରତ୍ୟେକ ବ୍ଲକର ଲୋକ ଚାଷୀମାନେ ଉପକୃତ ହୁଅନ୍ତୁ ମୁଁ ଚାହୁଁଛି ଆଜ୍ଞା ଲୋକମାନେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ନିଜେ ବଞ୍ଚନ୍ତୁ ଏବଂ ଅନ୍ୟକୁ ବଞ୍ଚିବା ପାଇଁ ଶିଖନ୍ତୁ ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା କିଛି ଅଛି ଯେଉଁଟାକି ଆମେ ଆମ ପାଖରେ ପହଞ୍ଚି ପାରୁନି ଆଉ ଆସ୍ତେ ଆସ୍ତେ ଏଣିକି ଗଞ୍ଜାମ ବି ଡେଭଲପ୍ କରୁଛି ଏଇ ସଂସ୍ଥା ଗୁଡ଼ାକ ପାଇକି ନମସ୍କାର ଜୟ ଜଗନ୍ନାଥ ମୋ ନାଁ ଶିବନାରାୟଣ ପରିଡ଼ା ଏସ୍ଓଡ଼ି ଫାର୍ମର୍ସ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍ର MD ମୁଁ ଦେଖନ୍ତୁ ଏଇଟା ହେଉଛି ଜୈବପୁଞ୍ଜ ମାଧ୍ୟମରେ ମତ୍ସ୍ୟଚାଷ ଯେଉଁଟାକୁ ବାୟୋଫ୍ଲୋକ୍ କହନ୍ତି ଆଉ ବର୍ତ୍ତମାନ ଫାଷ୍ଟ ଆମେ ଏଇଠି 3 ଟ୍ୟାଙ୍କ କରିଥିଲୁ ଗୋଟେ 25 ଲକ୍ଷର ପ୍ରୋଜେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆମେ କରିଥିଲୁ ପ୍ରଥମେ ସିଙ୍ଗି ଚାଷ ଏବେ ବି ସିଙ୍ଗି ଆମେ କଣ୍ଟିନ୍ୟୁ କରୁଛୁ ଯେହେତୁ ସିଙ୍ଗିରେ ଭଲ ମାର୍କେଟ ରେଟ୍ ଭଲ ଅଛି କିନ୍ତୁ ଆଉ କିଛି ନୂଆ ନୂଆ ଆମେ ଏକ୍ସପେରିମେଣ୍ଟ କରୁଛୁ ଯେଉଁଟାକି ଆମର ମଣିପୁରୀ ଇଲିଶି ହୋଇଗଲା ସେପଟେ ଜାଭାବୁଣ୍ଡି ହୋଇଗଲା ଆମ ସହିତ ଗଭର୍ଣ୍ଣମେଣ୍ଟର ସିନିୟର ସାଇଣ୍ଟିଷ୍ଟ ଅମ୍ବିକା ପ୍ରସାଦ ନାୟକ ବି ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ଆମକୁ ସବୁ ପ୍ରକାର ସାହାଯ୍ୟ କରନ୍ତି ଇଭିନିଙ୍ଗ DOP ଅଫିସ ଆପଣଙ୍କର ଗଞ୍ଜାମ DOP ଅଫିସର ଯେତିକ ଆମର ଅଛନ୍ତି ସାର୍ ସେମାନେ ବି ଆମକୁ ବହୁତ ହେଲ୍ପ କରନ୍ତି ମୁଁ ଚାହୁଁଛି ଯେ ଯେଉଁମାନେ ଜବ୍ କରନ୍ତୁ କିଛି ଖରାପ ନାହିଁ କିନ୍ତୁ ଯେଉଁମାନେ ଆଜିକା ସମୟରେ ଯଦି ଆମେ ଉଦ୍ୟୋଗ କରିବା ଇଏ ବି ଗୋଟେ ଉଦ୍ୟୋଗ ଯଦି ଆମେ ଉଦ୍ୟୋଗ କରିବା ତାହେଲେ ଆମ ସହିତ ମୋ ସହିତ ମୁଁ ଆଉ 3-4 ଜଣଙ୍କୁ ରୋଜଗାର ଦେଇପାରିବି ତ ତେଣୁକରି ସମସ୍ତେ ଉଦ୍ୟୋଗ ପଛରେ ଯାଆନ୍ତୁ ଆଜିକା ଡେଟ୍ରେ ସେଲ୍ଫ ଡିପେଣ୍ଡ ହେବାଟା ନିହାତି ଇମ୍ପୋର୍ଟାଣ୍ଟ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଦିନ ଯାଉଛି ତେଣୁ ଆଜି ବି ଇଏ ବି ଆଗ ନିଜ ଗୋଡ଼ରେ ଠିଆ ହେଇ ଗୋଟେ କରିଥିଲେ ଏବେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟରୁ ଆଉ ଗୋଟେ କଲେ ବର୍ତ୍ତମାନ ଗୋଟେର ବି ସବସିଡ଼ି ଆସିସାରିଲା ମୋର 100% ହେଲ୍ପ ଅଛି ଆଉ କରୁଛି ଆଗାମୀ ଭବିଷ୍ୟତରେ ବି କରିବି।